ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 18 ବାୟୁ ଓ ଜଳ ପ୍ରଦୂଷଣ ବିଷୟରେ ପଢ଼ିବା। ଏବେ ଦେଖ, ତୁମ ପାଇଁ କାମ 18.2। ଆମେ ବିଭିନ୍ନ ସମ୍ବାଦପତ୍ରରେ ଶିଶୁମାନଙ୍କଠାରେ ଶ୍ୱାସ ଥିବା ପଢ଼ୁଥିବା ଖବର ପାଉଛେ। ଏହି ଖବର ସଂଗ୍ରହ କରି ରଖ। ତୁମ ବାସସ୍ଥାନ ନିକଟ ଘର, ସାଙ୍ଗସାଥିମାନଙ୍କ ଘର ଚାରିପଟେ ହେଉଥିବା ଶ୍ୱାସ ସମସ୍ୟାର ଏକ ସର୍ଭେ କରି ତା'ର ବିବରଣୀ ପ୍ରସ୍ତୁତ କରିବ। ତାପରେ ଦେଖିବା ବାୟୁ ପ୍ରଦୂଷଣର କାରଣ। ଦେଖ, ଶ୍ୱାସଜନିତ ଯେଉଁ ଆମକୁ ଯେଉଁ ସବୁ ଶ୍ୱାସ ରୋଗ ହେଉଛି ବା ଯେଉଁ ଫୁସଫୁସ ଜନିତ ରୋଗ, ଆମେ ଶ୍ୱାସକ୍ରିୟା କାହା ସାହାଯ୍ୟରେ କରୁଛେ? ଫୁସଫୁସ। ତ ସେ ଫୁସଫୁସ ଜନିତ ରୋଗ ସମସ୍ୟାର କାରଣ ବାୟୁ ପ୍ରଦୂଷଣର ଏ ଫୁସଫୁସ ଜନିତ ବା ଶ୍ୱାସଜନିତ ସମସ୍ୟାର କାରଣ ବାୟୁ ପ୍ରଦୂଷଣ ଅଟେ। ଏସବୁ ଯେଉଁ ଶ୍ୱାସଜନିତ ରୋଗ ହେଉଛି, ତା'ର ମୁଖ୍ୟ କାରଣ ହେଉଛି କ'ଣ? ବାୟୁ ପ୍ରଦୂଷଣ। ପ୍ରଦୂଷିତ ବାୟୁରେ କି କି ପ୍ରକାର ପ୍ରଦୂଷକ ରହିଥାନ୍ତି, ତାହା ଜାଣିବା। ଦେଖ, ସହରାଞ୍ଚଳରେ ମୋଟର ଗାଡ଼ି ସଂଖ୍ୟା ଅଧିକ, ସେଥିପାଇଁ ସହରାଞ୍ଚଳରେ ବାୟୁରେ ବେଶୀ କାର୍ବନ ଡାଇଅକ୍ସାଇଡ଼ ବଢ଼ୁଛି, ତ ସେଇଠିର ବାୟୁ ପ୍ରଦୂଷଣ ହେଉଛି। ଗାଡ଼ିରେ ଇନ୍ଧନ ରୂପେ ଡିଜେଲ, ପେଟ୍ରୋଲ ବ୍ୟବହାର ହେଉଛି। ଇନ୍ଧନ ମଧ୍ୟ ଇଞ୍ଜିନ୍ ମଧ୍ୟରେ ଡିଜେଲ ଓ ପେଟ୍ରୋଲର ଦହନ ହେଲେ କାର୍ବନ ମୋନୋକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼ ସବୁ ବାହାରୁଛି, ତ ବାୟୁ ପ୍ରଦୂଷଣ ହେଉଛି। ତାପରେ ଦେଖିବା ବାୟୁ ପ୍ରଦୂଷଣର ପ୍ରଭାବ। ଦେଖ, ଶ୍ୱାସଜନିତ ସମସ୍ୟାର କାରଣ ବାୟୁ ପ୍ରଦୂଷଣ ଗୋଟେ। ତାପରେ ବାୟୁ ପ୍ରଦୂଷଣ ପ୍ରଦୂଷିତ ବାୟୁରେ କି କି ପ୍ରକାର ପ୍ରଦୂଷକ ଥାଆନ୍ତି, ତାହା ଜାଣିବା ଆସ। ଦେଖ, ସହରାଞ୍ଚଳରେ ମୋଟର ଗାଡ଼ି ସଂଖ୍ୟା ଅଧିକ। ଗାଡ଼ିରେ ଇନ୍ଧନ ରୂପେ କ'ଣ? ପେଟ୍ରୋଲ, ଡିଜେଲ ଇତ୍ୟାଦି ବାହାରୁଛି। ଇଞ୍ଜିନ୍ ମଧ୍ୟରେ ଡିଜେଲ, ପେଟ୍ରୋଲ ଦହନରେ କାର୍ବନ ମୋନୋକ୍ସାଇଡ଼ ବାହାରୁଛି। ତାପରେ କାର୍ବନ ଡାଇଅକ୍ସାଇଡ଼ ଆଉ କାର୍ବନ ଡାଇଅକ୍ସାଇଡ଼ କିମ୍ବା ନାଇଟ୍ରୋଜେନ୍ ଅକ୍ସାଇଡ଼ ବି ସୃଷ୍ଟି ହେଉଛି। ଇନ୍ଧନର ଅସମ୍ପୂର୍ଣ୍ଣ ଦହନ ହେଲେ କାର୍ବନ ମୋନୋକ୍ସାଇଡ଼ ଅଧିକ ମାତ୍ରାରେ ସୃଷ୍ଟି ହେଉଛି। ଏହା ମନୁଷ୍ୟର ଶ୍ୱାସକ୍ରିୟା ଉପରେ କୁପ୍ରଭାବ ପକାଇ, ଯଥା କାଶ, ଛିଙ୍କ ଇତ୍ୟାଦି କରାହେଉଛି। ତା ଛଡ଼ା ଏହା ରକ୍ତର ଅମ୍ଳଜାନ ବହନତା କ୍ଷମତା ବି ହ୍ରାସ କରୁଛି। ଦେଖ, ସହରର ମୋଟର ଗାଡ଼ିର ଭିଡ଼ କେମିତି, ମାନେ ଘଣ୍ଟା ଘଣ୍ଟା ଧରିକି ଟ୍ରାଫିକରେ ରହିବାକୁ ପଡ଼ୁଛି। ତାପରେ ସାଧାରଣତଃ ଶୀତ ଦିନରେ ବାୟୁମଣ୍ଡଳରେ କୁହୁଡ଼ି ସହ ଧୂଆଁ ମିଶି ଧୂମ କୁହୁଡ଼ି ବା ସ୍ମଗ୍ ସୃଷ୍ଟି ହୋଇଥାଏ। ଏହାର ପ୍ରଭାବରେ ଅଧିକାଂଶ ଶିଶୁ ଶ୍ୱାସର ସମ୍ମୁଖୀନ ରୂପେ କାଶ, ଛିଙ୍କ ଓ ଆଜମାରେ ପୀଡ଼ିତ ହୋଇଥାନ୍ତି। ଶିଳ୍ପ ଯୋଗୁଁ ଅଧିକ ବାୟୁ ପ୍ରଦୂଷଣ ହେଉଛି। ପେଟ୍ରୋଲିୟମ ରିଫାଇନାରୀ ଅଞ୍ଚଳରେ ସଲଫର ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଅକ୍ସାଇଡ଼ ପରି ଗ୍ୟାସୀୟ ପ୍ରଦୂଷକ ପରିମାଣ ବେଶୀ ହେଉଛି। ଏହି ଗ୍ୟାସ୍ ସମସ୍ୟା ସୃଷ୍ଟି କରିବା ସହ ଫୁସଫୁସ ମଧ୍ୟ ନଷ୍ଟ କରିଦେଉଛି। ତେଣୁ ଓଜୋନ ସ୍ତରରେ ପୃଥିବୀ ପୃଷ୍ଠରେ ଏକ ଆସ୍ତରଣ ଘେରି ରହିଛି। ଏହାକୁ କ'ଣ? ଓଜୋନ ଢାଲ ବୋଲି କୁହାଯାଏ। ଏହି ଆସ୍ତରଣ ସୂର୍ଯ୍ୟାଲୋକରୁ ଆସୁଥିବା କ'ଣ? ଅତି ବାଇଗଣୀ ରଶ୍ମିରୁ ଆମକୁ ରକ୍ଷା କରୁଛି। ନହେଲେ ବିଭିନ୍ନ ପ୍ରକାର ସ୍କିନ୍ କ୍ୟାନ୍ସର ହେଇଥାନ୍ତା। ଫଳରେ ପୃଥିବୀ ପୃଷ୍ଠରେ ପଡ଼ୁନି ଏହି ଯେଉଁ ଅଲ୍ଟ୍ରାଭାୟୋଲେଟ୍ରେ। ତୁମେ ଓଜୋନ ରନ୍ଧ୍ର କଥା ଶୁଣିଛ କି? ଏ ଯେଉଁ ବିଷାକ୍ତ ଗ୍ୟାସ୍ ସବୁ ବାୟୁମଣ୍ଡଳରେ ପରିମାଣ ଅଧିକ ହେଲାଣି, ଏସବୁ କ'ଣ? ଓଜୋନ ସ୍ତରରେ ରନ୍ଧ୍ର ସୃଷ୍ଟି କରୁଛନ୍ତି। ଓଜୋନ ରନ୍ଧ୍ର କ୍ଲୋରୋଫ୍ଲୋରୋକାର୍ବନ ଜାତୀୟ ଗ୍ୟାସ୍ ଦ୍ୱାରା ହେଉଛି। ପେଟ୍ରୋଲ ଓ ଡିଜେଲ ଦହନରୁ ଜାତ କଣିକା ବାୟୁରେ ଅଧିକ ଭାସିଥାଏ। ଏହା ଶ୍ୱାସକ୍ରିୟା ଦ୍ୱାରା ଶରୀରରେ ପ୍ରବେଶ କରି କ'ଣ? ରୋଗ ସୃଷ୍ଟି କରେ। ଇସ୍ପାତ ଉତ୍ପାଦନ ଓ ମାଇନିଂ ଶିଳ୍ପ ଗୁଡ଼ିକରେ ମଧ୍ୟ ଏଭଳି କଣିକା ସୃଷ୍ଟି ହେଉଛି। ତାପରେ ତାପଜ ଶକ୍ତି ପ୍ରକଳ୍ପରୁ ନିର୍ଗତ ଧୂଆଁ ଓ କଣିକା ବାୟୁମଣ୍ଡଳରେ ବେଶୀ କ'ଣ? ଏହାକୁ ପ୍ରଦୂଷିତ କରୁଛି। ଏବେ ଦେଖିବା ତୁମ ପାଇଁ କାମ 18.3। ପ୍ରଦୂଷକ କେଉଁଠି ସୃଷ୍ଟି ଓ କି ପ୍ରକାର ପ୍ରଭାବ ପକାଇଥାଏ, ତାହା ଉପରେ ଏକ ବିବରଣୀ ପ୍ରସ୍ତୁତ କର। ପ୍ରଦୂଷକର ନାମ, ଉତ୍ସ ଓ ତା'ର କ'ଣ ପ୍ରଭାବ, ଗୋଟେ ବିବରଣୀ ପ୍ରସ୍ତୁତ କରିବ। ତାପରେ ଦେଖିବା ଘଟଣା ଅନୁଧ୍ୟାନ କ'ଣ। ଦେଖ, ଆଗ୍ରାରେ ଅବସ୍ଥିତ ତାଜମହଲ ପର୍ଯ୍ୟଟକଙ୍କ ପାଇଁ ଏକ ଆକର୍ଷଣ। ବିଶେଷଜ୍ଞମାନେ ସମ୍ପ୍ରତି ମତ ପ୍ରଦାନ କରିଛନ୍ତି ଯେ ବାୟୁ ପ୍ରଦୂଷଣ ପ୍ରଭାବରେ ତାଜମହଲ କ'ଣ? ଧଳା ମାର୍ବଲ ଫିକା ହେଇଗଲାଣି। ଏଥିରୁ ସ୍ପଷ୍ଟ ହେଉଛି ଯେ କେବଳ ସଜୀବ ନୁହେଁ, ବାସଗୃହ, ପକ୍କା ଘର, ଐତିହାସିକ ସୌଧ ଆଦି ମଧ୍ୟ ବାୟୁ ପ୍ରଦୂଷଣ ଯୋଗୁଁ ଖରାପ ହେଉଛି। ଆଗ୍ରା ସହରରେ ଚତୁଃପାର୍ଶ୍ୱରେ ଥିବା ରବର ଶିଳ୍ପ, ତାପରେ ରାସାୟନିକ ଶିଳ୍ପ, ଅଟୋମୋବାଇଲ ଶିଳ୍ପ, ତୈଳ ରିଫାଇନାରୀ ଯୋଗୁଁ ସଲଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ସୃଷ୍ଟି ହେଉଛି। ଏହି ଗ୍ୟାସ୍ ବର୍ଷା ଜଳ ସହ ଗନ୍ଧକ ଅମ୍ଳ, ଲବଣ, ଯବକ୍ଷାର ଅମ୍ଳ ସୃଷ୍ଟି କରୁଛି। ଫଳରେ ଜଳ ପ୍ରଦୂଷଣ ହେଉଛି। ଏହି ଅମ୍ଳ ବର୍ଷା ଜଳରେ ମିଶି ଅମ୍ଳ ବର୍ଷା ବା ଏସିଡ୍ ରେନ୍ କରୁଛି। ଏହା ଯୋଗୁଁ କ'ଣ? ମାର୍ବଲ ପଥରକୁ କ୍ଷତି କରୁଛି। ଏଭଳି ପରିବର୍ତ୍ତନ ମାର୍ବଲ କ୍ୟାନ୍ସର ମଧ୍ୟ କହୁଛନ୍ତି ଆକୁ ଆମେ। ଯେଉଁ ମାର୍ବଲକୁ ଖରାପ କରୁଛି, ତାକୁ କ'ଣ? ମାର୍ବଲ କ୍ୟାନ୍ସର ମଧ୍ୟ କୁହାହେଉଛି। ମଥୁରାର ତୈଳ ରିଫାଇନାରୀରୁ ନିର୍ଗତ କଣିକା ମିଶା ଧୂଆଁ ମାର୍ବଲ ରଙ୍ଗ ହଳଦିଆ ହେଇଯାଉଛି। ଦେଖ, ଏଇ ତାଜମହଲ ଆଗ ଯେମିତି ଧଳା ଥିଲା, ଏବେ ଆଉ ସେମିତି ଧଳା ନାହିଁ। ତାଜମହଲର ସୁରକ୍ଷା ଉଦ୍ଦେଶ୍ୟରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ପଦକ୍ଷେପ ନେଲେଣି। ସେ ଅଞ୍ଚଳରେ କମ୍ପ୍ରେସର୍ଡ ନ୍ୟାଚୁରାଲ୍ ଗ୍ୟାସ୍ ଓ ଲିକ୍ୱିଫାଇଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍, CNG ଆଉ LPG ଶୁଣିଥିବ, ଇନ୍ଧନ ଭାବେ ବ୍ୟବହାର କରିବା ପାଇଁ ସେଥିରେ ନିର୍ଦ୍ଦେଶ କରାଗଲାଣି। ତାପରେ ଗାଡ଼ି ମୋଟର ସୀସାବିହୀନ ପେଟ୍ରୋଲ ବ୍ୟବହାର କରିବା ପାଇଁ ସଚେତନ କରାହେଉଛି। ସେ ସମ୍ପର୍କରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ମତାମତ ନେଇ ଅତୀତରେ ତାଜମହଲ କିପରି ଥିଲା ତାହାର ନୋଟ୍ରେ ଲେଖ।